ଜୟ ଶ୍ରୀରାମ। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଚିଫ୍ ଜଷ୍ଟିସ୍ ବି ଆର୍ ଗବାଇ ସେ ବେଞ୍ଚରେ ବସିଥିବା ଅବସ୍ଥାରେ ଏବେ ତାଙ୍କ ଉପରେ ଜୋତା ମାଡ଼ ହେଇଛି। ଆଉ ତାଙ୍କୁ ଜୋତା ମାଡ଼ କରିଥିବା ଜଣେ ବରିଷ୍ଠ ଆଇନଜୀବୀ ରାକେଶ କିଶୋର କହିଛନ୍ତି ଯେ ଏ ଘଟଣା ପାଇଁ ନା ହିଁ ସେ ପଶ୍ଚାତାପ କରୁଛନ୍ତି, ନା ହିଁ ସେ ଭୁଲ ମାଗିବେ। ତାଙ୍କର କହିବା କଥା ଯେ ଯେତେବେଳେ ଖଜୁରାହର ମୁଣ୍ଡ ନଥିବା ବିଷ୍ଣୁ ମୂର୍ତ୍ତିର ପୁନରୁଦ୍ଧାର ପାଇଁ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଆସିଥିଲା, ସେ ମାମଲାକୁ ଖାରଜ କରି ବି ଆର୍ ଗବାଇ ହିନ୍ଦୁତ୍ୱକୁ ଅପମାନ କଲା ଭଳି, ତାତ୍ସଲ୍ୟ କଲା ଭଳି ମନ୍ତବ୍ୟ ଦେଇ କହିଥିଲେ ଯେ ଯାଅ, ତୁମ ଭଗବାନଙ୍କୁ କୁହ, ସେ ନିଜକୁ ଠିକ୍ କରିବେ। ଆହୁରି ମଧ୍ୟ ସେ କହିଛନ୍ତି ଯେ ସେ ଜଲ୍ଲିକଟ୍ଟୁ ହଉ, ସେ ନୁପୁର ଶର୍ମା ମାମଲା ହଉ ଅବା ମୂର୍ତ୍ତି ପୁନରୁଦ୍ଧାର ମାମଲା, ଏଇ କିଛି ଦିନ ଧରି ସୁପ୍ରିମକୋର୍ଟର ବିଚାର ଗୁଡ଼ିକ ତାଙ୍କ ମନକୁ ବହୁତ କଷ୍ଟ ଦେଇଛି, ଯାହାର ପ୍ରତିକ୍ରିୟାରେ ସେ ଏଭଳି ଘଟଣା ଘଟାଇଛନ୍ତି। ସେ ମଧ୍ୟ ଉଦାହରଣ ଦେଇ କହିଛନ୍ତି ଯେ ଅନ୍ୟ ସମ୍ପ୍ରଦାୟ ପାଇଁ ଏଇଭଳି ବିଚାର ନାହିଁ। କାହିଁକି ନା ହଲଦ୍ୱାନୀରେ ରେଳ ବିଭାଗର ଜମି ଉପରେ ବିଶେଷ ଏକ ସମ୍ପ୍ରଦାୟର ଲୋକମାନେ ଜବରଦଖଲ କରି ରହିଛନ୍ତି। ଆଉ ସେ ଜବରଦଖଲର ଉଚ୍ଛେଦ ପାଇଁ ଯେତେବେଳେ ସୁପ୍ରିମକୋର୍ଟକୁ ମାମଲା ଆସିଥିଲା, ସେତେବେଳେ ସୁପ୍ରିମକୋର୍ଟ ସେ ଜବରଦଖଲ ଉଚ୍ଛେଦ ଉପରେ ରୋକ ଲଗାଇଥିଲେ, ଯୋଉ ରୋକ ଆଜିକୁ 3 ବର୍ଷ ହେଲାଣି ଲାଗି ରହିଛି। ଆହୁରି ମଧ୍ୟ ରାକେଶ କିଶୋର ଭାରତବାସୀଙ୍କଠୁ ଆଗ୍ରହ କରିଛନ୍ତି ଚିନ୍ତା କରିବା ପାଇଁ, ବିଚାର କରିବା ପାଇଁ ଯେ ତାଙ୍କ ଭଳି ଜଣେ ଅହିଂସାକୁ ଭଲ ପାଉଥିବା ଉଚ୍ଚଶିକ୍ଷିତ ଆଇନଜୀବୀ ଯଦି ଏଇଭଳି କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି, ତାହେଲେ ଚିନ୍ତା କରନ୍ତୁ ସନାତନ ବିରୋଧୀ ଷଡ଼ଯନ୍ତ୍ର କୋଉ ସ୍ତରରେ ଚାଲିଛି। ବାକି ଆପଣମାନେ ବୁଦ୍ଧିମାନ। ଜୟ ଶ୍ରୀ